ପୁଣି ହାତୀ ପାଇଁ ତାତିଲେ ଲୋକେ। ଢେଙ୍କାନାଳ ସଦର ରେଞ୍ଜ ଗୋବିନ୍ଦପୁର ନିକଟରେ ଯୁବକଙ୍କୁ ହାତୀ ଆକ୍ରମଣ। ହାତୀ ମାତିବା ପରେ ତାତିଛନ୍ତି ଲୋକେ। 55 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ନିକଟରେ ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଥିଲା। କଟକ ସମ୍ବଲପୁର ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ଗୁରୁତର ଆହତଙ୍କୁ ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ। ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଅଡ଼ି ବସିଛନ୍ତି ଲୋକେ। ପରେ ବନ ବିଭାଗ ଅଧିକାରୀ ବୁଝାସୁଝା କରିବାରୁ ଲୋକେ ରାସ୍ତା ଅବରୋଧ ହଟିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦପୁର ନିକଟରେ ଗୋଡ଼ିସାହି ସ୍କୁଲ ନିକଟରେ ଧାନ ଜଗିଥିବା ବେଳେ ଜଣେ ଦନ୍ତା ହାତୀଟି ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲା। ଆଜି ଆମ ଗାଁର ଯେଉଁ ଯୁବକକୁ ହାତୀ ମାରିଛି ତା'ର ସମ୍ପୂର୍ଣ୍ଣ ତା ଦେହର ସମ୍ପୂର୍ଣ୍ଣ କିଭଳି ମେଡ଼ିକାଲରେ ଟ୍ରିଟମେଣ୍ଟ କରା ସମ୍ପୂର୍ଣ୍ଣ ଖର୍ଚ୍ଚ ବନ ବିଭାଗ ଦେବ ବୋଲି ଆମର ଦାବି ରହିଛି। ଆମର ବର୍ତ୍ତମାନ ଗାଁରେ ଗୋଟେ କେନାଲ ହୋଇଛି, ଏ କେନାଲରେ କେମିତି ରିଆମ୍ପ ହେବ, ହାତୀ କେମିତି ସୁରକ୍ଷାରେ ଏପଟ ସେପଟ ପାର ହେବ, ତା ପାଇଁ କେମିତି ଆମର ଦାବି ରହିଛି ଗୋଟେ ରିଆମ୍ପ ହେବ ବୋଲି। ଆମର ମୁଖ୍ୟତଃ ଦାବି ହେଉଛି ଗୋବିନ୍ଦପୁର ଗ୍ରାମରୁ ହାତୀ ତଡ଼ାଯାଉ, ଫର୍ଟିଲାଇଜର ଦିଆହେଇକି ତାକୁ ଗୋଟେ ବିଦାୟ କରାଯାଉ, ପ୍ରଶାନ୍ତ ରାଉ ଯିଏ ପଡ଼ିଛି ତା'ର କ୍ଷତିପୂରଣ ଦିଆଯାଉ। ଆମେ ସକାଳୁ ସକାଳୁ ଫୋନ୍ କଲି ରେଞ୍ଜରକୁ, ରେଞ୍ଜର ମୋତେ କହିଲେ ଯେ ଆଉ କେମିତି କ'ଣ କରିବା, ଆଜି ଛୁଟି ଦିନ, ତେଣୁକରି ଆମର କେନାଲରେ ଗୋଟେ ଦିଆ ରିଆମ୍ପ କରାହେଉ। ରିଆମ୍ପ କଲା ପରେ ପ୍ରଶାନ୍ତ ରାଉତର ଟୋଟାଲ କ୍ଷତିପୂରଣ ଦେଉ, ହାତୀକି କାଣ୍ଟିଲାଜର ଦିଆକି ଏଠି ବିଦାୟ କରାଯାଉ। ଆଜି ଜାତୀୟ ରାଜପଥ ଅବରୋଧ କରିବାର କାରଣ, ଗତ 10 ଦିନ ତଳେ ଆମ ଏ ପଡ଼ିଶା ଗହମଖୁଣ୍ଟି ଗାଁରୁ ଜଣେ ଯୁବକଙ୍କୁ ହାତୀ ଆକ୍ରମଣ କଲା, ଆକ୍ରମଣ ଦ୍ୱାରା ସେ ମଧ୍ୟ ମରିଯାଇଥିଲେ। ତାପରେ ଯାଇ ପ୍ରଶାସନକୁ ଏବଂ ବନଖଣ୍ଡ ଅଧିକାରୀକୁ ମୁଁ ସ୍ୱତନ୍ତ୍ର କିଛି ଲୋକଙ୍କୁ ନେଇ ଜଣାଇଥିଲି। ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ଡିଓଫ ସିଏ ଏ ବାବଦରେ ଶୁଣିବାକୁ ନାରାଜ। ଏଇ ହାତୀଟା ଥିଲା ମେଘା ରିଜର୍ଭରେ, ଆମର ଗହମଖୁଣ୍ଟି ପାଖରେ, ସେଇଠୁ ସେ ହାତୀଟା ପଳେଇ ଆସି କାଲି ରାତିରେ ପହଞ୍ଚି ଆସିଲା। 4ଟା ବେଳର ଏଇଟା ଘଟଣା ଯେଉଁ ଲୋକକୁ ଫିଙ୍ଗି ଦେଇଛି ଆଜି ରାତିରେ। ଏ ଲୋକ ପାଇଁକିନା ଆମେ ବ୍ୟବସ୍ଥା କରିଦେଉଛୁ, ସେ ତାର ପରମାନେଣ୍ଟ ଇଞ୍ଜୁରୀ ହେଲେ ତାକୁ ଦିଆହେବ, ଲକ୍ଷ ଟଙ୍କା ଦିଆହେବ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୁଲଲାଇନ୍ରେ ଅଛନ୍ତି। ଆଶିଷ, ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଗତକାଲି ରାତିରେ, ଏବଂ ଯେଉଁଥିପାଇଁ କି ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଥିଲେ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଲୋକେ, ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଲାଣି ବୋଲି ଯାହା ସୂଚନା ଅଛି? ପୁଣି ହାତୀ ପାଇଁ ତାତିଛନ୍ତି ଲୋକେ। ଢେଙ୍କାନାଳ ସଦର ରେଞ୍ଜ ଗୋବିନ୍ଦପୁର ନିକଟରେ ଗତକାଲି ରାତିରେ ଗୋଡ଼ିସାହି ସ୍କୁଲ ନିକଟରେ ଜଣେ ବ୍ୟକ୍ତି ଧାନ ଜଗିଥିବା ବେଳେ ଦନ୍ତା ଯୁବକଙ୍କୁ ଆକ୍ରମଣ କରିଥିଲା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ତାତିଥିଲେ। ଗୋବିନ୍ଦପୁର ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ଅଧିକାରୀ ଆସି ବୁଝାସୁଝା କରିଥିଲେ, ବର୍ତ୍ତମାନ ରାସ୍ତା ଅବରୋଧ ହଟିଯାଇଛି। ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଫୋନ୍ଲାଇନ୍ରେ। ଆଶିଷ, ବର୍ତ୍ତମାନ ଯେହେତୁ ଲୋକମାନେ ପରିସ୍ଥିତି ଶାନ୍ତ ପଡ଼ିଲାଣି ଏବଂ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇଥିଲେ, ଯେଉଁମାନେ ବର୍ତ୍ତମାନ ହଟିଛନ୍ତି ଆନ୍ଦୋଳନରୁ, ବର୍ତ୍ତମାନ କ'ଣ ସେମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଦାବି ଦୋହରାଇଛନ୍ତି ସେ ନେଇ ବନ ବିଭାଗ କ'ଣ କହୁଛି? ନିଶ୍ଚିତ ଭାବରେ ଦେଖନ୍ତୁ ସାଥୀ, ବର୍ତ୍ତମାନ ଘଟଣାସ୍ଥଳରେ ଯଦି କହିବା, ତେବେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ ହେବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଏବଂ ସଦର ରେଞ୍ଜର ମଧ୍ୟ ଥିଲେ, ଏବଂ ଯଦି କହିବା ତେବେ ଅତିରିକ୍ତ ତହସିଲଦାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସଦର ଥାନା IIC ମଧ୍ୟ ପହଞ୍ଚି ଲୋକଙ୍କୁ ପ୍ରଥମେ ବୁଝାସୁଝା କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଯେଉଁ ଲୋକମାନେ ରାସ୍ତା ଅବରୋଧ କରିଥିଲେ ସେମାନଙ୍କର ଗୋଟିଏ ଜିଦ୍ ରହିଛି ଯେ କ୍ଷତିପୂରଣ ବାବଦକୁ ତାଙ୍କୁ ଯୋଉ ରହିଛନ୍ତି ଯିଏ ପ୍ରଶାନ୍ତ ରାଉତ, ଯାହାକୁ ଗତକାଲି ରାତିରେ ହାତୀ ଆକ୍ରମଣ କରିଥିଲେ, ତାଙ୍କର ଚିକିତ୍ସା ଖର୍ଚ୍ଚ ସମସ୍ତ ବହନ କରିବା ସହିତ କେତେ ଶୀଘ୍ର ଯୋଉ ବର୍ତ୍ତମାନ ସଦର ରେଞ୍ଜଠୁ ନେଇ କପିଳାସ ରେଞ୍ଜ 2-2 ରେଞ୍ଜରେ ବିଭିନ୍ନ ସମୟରେ ହାତୀ ଦନ୍ତା ହାତୀଟି ପଶି ଲୋକଙ୍କ ଜୀବନ ନେଉଛି, ତାକୁ କିଭଳି କେତେ ଶୀଘ୍ର ଏଠୁ ଟ୍ରାଙ୍କୁଲାଇଜ୍ କରାଯାଏ, ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଏଇ 2ଟି ଦାବିରେ ସେମାନେ ଅଡି ବସିଥିଲେ। ପ୍ରଥମ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ମୋଟ 35,000 ଟଙ୍କା ତାକୁ କ୍ଷତିପୂରଣ ବାବଦରେ ପ୍ରାଥମିକ ଚିକିତ୍ସା ପାଇଁ ଦିଆଯାଇଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହାତୀକୁ କିଭଳି ଘୋଡ଼ାଯିବ ସେ ନେଇ ବରିଷ୍ଠ ଯେଉଁ ଅଧିକାରୀ ରହିଛନ୍ତି ବନ ବିଭାଗର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ବର୍ତ୍ତମାନ ଲୋକମାନେ ରାସ୍ତା ଅବରୋଧରୁ ହଟିଛନ୍ତି। କିନ୍ତୁ ଜିଦ୍ ରହିଛି ଯେ ଯଦି ପୁଣି ପରବର୍ତ୍ତୀ ସମୟରେ ବନ ବିଭାଗ ଦେଇଥିବା ପ୍ରତିଶ୍ରୁତି ଯଦି ରକ୍ଷା ନ କରେ ତେବେ ଲୋକମାନେ ପୁନର୍ବାର ପୁଣି ରାଜରାସ୍ତାକୁ ଓହ୍ଲେଇବେ ଏବଂ ଚକ ଅଖ ମଧ୍ୟ ବନ୍ଦ କରିବେ। ଯେହେତୁ 10 ଦିନ ଭିତରେ 2ଟି ଜୀବନ ନେଇସାରିଲାଣି ଏବଂ ଗତକାଲି ମଧ୍ୟ ଜଣକୁ ଗୁରୁତର କରିଛି ହାତୀଟି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେହେତୁ ତା ଦେହରେ ତା ମୁହଁରେ ବର୍ତ୍ତମାନ ମଣିଷ ରକ୍ତ ଲାଗିସାରିଲାଣି, ତ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ନରହନ୍ତା ହାତୀଟି ବର୍ତ୍ତମାନକୁ ନେଇ ବର୍ତ୍ତମାନ ଲୋକମାନେ ଯୋଉ ରହିଛି ଗୋବିନ୍ଦପୁର ଅଞ୍ଚଳ କୁହନ୍ତୁ ବା ଯୋଉ ଗହମଖୁଣ୍ଟି ରହିଛି, କୁକୁଡ଼ାଝର ରହିଛି, ଏସବୁ ଅଞ୍ଚଳ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ତ ଖୁବ୍ ଶୀଘ୍ର ତାକୁ ଏଠୁ କିଭଳି ସ୍ଥାନାନ୍ତର କରାଯିବ ସେ ଦାବି ବର୍ତ୍ତମାନ ଲୋକମାନେ ଉଠାଇଛନ୍ତି, ଏବଂ ବନ ବିଭାଗ ପକ୍ଷରୁ ତାକୁ ଆଗାମୀ ସମୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ସତେ
ଧନ୍ୟବାଦ ଆଶିଷ। ବର୍ତ୍ତମାନ ସୂଚନା ପାଇ ପ୍ରତିଶ୍ରୁତି ମିଳିଛି ବନ ବିଭାଗ ତରଫରୁ ଏବଂ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଛନ୍ତି। ଯେବେ ଯଦି ଦାବି ପୂରଣ ନ ହୁଏ ପୁଣି ଆନ୍ଦୋଳନ ଆଗକୁ କରାଯିବ ବୋଲି ସୂଚନା ଆସିଛି।